ନମସ୍କାର ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓରେ ଆପଣ ବାହାଡ଼ା ଓ ଗଛ ଓ କରଞ୍ଜ ଗଛର ଗୁପ୍ତ ପ୍ରୟୋଗ, ଯାହାକି ନକାର ଶକ୍ତି ଓ ଶତ୍ରୁ ଭୟରୁ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆମର ଭିଡ଼ିଓର। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆମ ଭାରତୀୟ ସଂସ୍କୃତି, ଆୟୁର୍ବେଦିକ ଏବଂ ପ୍ରାଚୀନ ତନ୍ତ୍ରଶାସ୍ତ୍ରରେ ବୃକ୍ଷଲତାକୁ କେବଳ ଔଷଧ ନୁହେଁ, ବରଂ ଦୈବୀ ଶକ୍ତିର ପ୍ରତୀକ ଭାବେ ଗ୍ରହଣ କରାଯାଇଛି। ଆମ ଆଖପାଖରେ ଥିବା ବାହାଡ଼ା ଏବଂ କରଞ୍ଜ ଗଛ କେବଳ ଶାରୀରିକ ରୋଗ ଦୂର କରନ୍ତି ନାହିଁ, ବରଂ ଏହାର ଗୁପ୍ତ ଓ ପାରମ୍ପରିକ ପ୍ରୟୋଗ ଦ୍ୱାରା ଦେହକୁ କୁପ୍ରଭାବ, ନକାର ଶକ୍ତି, ଭୂତ ପ୍ରେତ ଭୟ ଏବଂ ମନରୁ ଶତ୍ରୁ ଭୟ ସମ୍ପୂର୍ଣ୍ଣ ଦୂର ହୋଇଥାଏ। ଏହି ଆଧ୍ୟାତ୍ମିକ ଓ ପ୍ରାକୃତିକ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ବାହାଡ଼ା ଗଛର ପ୍ରୟୋଗ କିପରି କରାଯାଏ, କିପରି ବାହାଡ଼ା ଗଛର ଚେର ଏବଂ ଛାଲ ବ୍ୟବହାର କରି ନକାର ଶକ୍ତି ଓ ଅଦୃଶ୍ୟ ଶକ୍ତି ଭୟରୁ ରକ୍ଷା ପାଇବା। ଶୁକ୍ଳପକ୍ଷ ମଙ୍ଗଳବାର କିମ୍ବା ଶନିବାର ଦିନ ବାହାଡ଼ା ଗଛର ଚେରକୁ ନିମନ୍ତ୍ରଣ କରି ଆଣି ଗଙ୍ଗା ଜଳରେ ଶୁଦ୍ଧ କରି ଲାଲ କପଡ଼ାରେ ଧାରଣ କରିବାର ନିୟମ ଅଛି। ଏହା ବ୍ୟକ୍ତି ଚାରିପାଖରେ ଏକ ସୁରକ୍ଷା କବଚ ପରି ତିଆରି କରେ, ଯେଉଁଟାକି ନକାର ଶକ୍ତି ଶରୀର ଭିତରେ ପଶିପାରେ ନାହିଁ। କାରଣ ନକାର ଶକ୍ତିକୁ ଆଖିରେ ଦେଖାଯାଏ ନାହିଁ। ଯେପରି ପବନକୁ ଆଖିରେ ଦେଖାଯାଇପାରେ ନାହିଁ, ସେହିପରି ନକାର ଶକ୍ତି ବାୟୁ ମାଧ୍ୟମରେ ଶରୀର ଭିତରେ ପ୍ରବେଶ କରେ ଏବଂ ମନ୍ତ୍ର ଶକ୍ତି ଦ୍ୱାରା ହିଁ ଶରୀରରୁ ବାହାରିଥାଏ। ଆଉ ଏହିପରି କେତେକ ଗଛର ଔଷଧ ଗୁଣ ଦ୍ୱାରା ମଧ୍ୟ ସେ ଶରୀରରୁ ବାହାରି ଚାଲି ଯାଇଥାଏ। ତେଣୁ ଏହି ବାହାଡ଼ା ଗଛର ଚେର ଚେରକୁ ଆଣିକିରି, ନିମନ୍ତ୍ରଣ କରି ଆଣି, ଧୂପ ଦୀପ ଦେଇ ଯଦି ଧାରଣ କରାଯାଏ, ତାହେଲେ ସେ କେବେ ମଧ୍ୟ ସେଇ ଶରୀର ଭିତରେ ପ୍ରବେଶ କରିପାରେ ନାହିଁ। ତେବେ ଚାଲନ୍ତୁ ଜାଣିବା କରଞ୍ଜ ଗଛର ପତ୍ରକୁ କିପରି ପ୍ରୟୋଗ କରିବା। କରଞ୍ଜ ତେଲ ଦୀପ ପ୍ରତି ସନ୍ଧ୍ୟାରେ ଜାଳିବା ଦ୍ୱାରା ଘରର ବାତାବରଣ ଶୁଦ୍ଧି ହୁଏ। ଯଦି ଶୁଖିଲା କରଞ୍ଜ ପତ୍ର ମିଳେ, ତାହେଲେ ସେଇ ଶୁଖିଲା କରଞ୍ଜ ପତ୍ରକୁ ଆଣି ତାକୁ ଗୁଣ୍ଡ କରି ପାଉଡ଼ର କରି ରଖିଥିବ। ସେହି ପାଉଡ଼ରକୁ ଘରେ କୌଣସି ପାତ୍ରରେ ଅଙ୍ଗାର ଦ୍ୱାରା ନିଆଁ କରି ସେ ନିଆଁରେ ଅଳ୍ପ ଅଳ୍ପ କରଞ୍ଜ ଶୁଖିଲା ପତ୍ରକୁ ପକାଇବ, ଯେପରି କରଞ୍ଜ ପତ୍ର ପୋଡ଼ି ଧୂଆଁ ସୃଷ୍ଟି ହୁଏ। ସେଇ ଧୂଆଁ ଘରର ଚାରିପଟେ ଯେପରି ଖେଳିଯାଏ। ସେଇ ଧୂଆଁ କ'ଣ କରେ ନା ଘର ଭିତରେ ଥିବା ନକାର ଶକ୍ତିକୁ ପ୍ରଭାବିତ କରେ, ଯାହାଫଳରେ ଘରେ ଥିବା ନକାର ଶକ୍ତି ଘରୁ ବାହାରି ଚାଲି ଯାଇଥାଏ ଆଉ ଘରର ବାତାବରଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥାଏ, ଯାହାକି ଘର ଭିତରେ ଯେଉଁ ଚାଲିଥିବା ଅଶାନ୍ତି, ବାରମ୍ବାର ହେଉଥିବା ରୋଗ, ମେଡ଼ିସିନ ଖାଇଲେ ମଧ୍ୟ ଭଲ ନ ହେଉଥିବା ରୋଗ ଆଦି ଦୂର ହୋଇଯାଇଥାଏ। ମନରୁ ଶତ୍ରୁ ଭୟ ଦୂର ହୋଇଥାଏ ଏବଂ ମାନସିକ ଚାପ ସମ୍ପୂର୍ଣ୍ଣ ସମାପ୍ତ କରି ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ସହାୟତା ହୁଏ, ଯାହାକି ଶତ୍ରୁଠାରୁ ନିଜକୁ ଦୁର୍ବଳତା ମନେ ହୁଏ ନାହିଁ। ତେଣୁ ଏହାର କିଛି ସାବଧାନତା ବା ଆଣିବାର ନିୟମ ମଧ୍ୟ ଅଛି। କୌଣସି ବି ପ୍ରାକୃତିକ ଉପାୟ କରିବା ପୂର୍ବରୁ ମନରେ ପ୍ରଥମେ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଆଉ ଗଛ ପ୍ରତି ସ୍ନେହ ରଖିବାକୁ ହେବ। ଗଛ ପ୍ରତି ଅନାଦର ମଧ୍ୟ କରିବାକୁ ହେବ ନାହିଁ। ସାତ୍ୱିକ ଭାବନା ରଖିବାକୁ ପଡ଼ିବ, ଆସ୍ଥା ରଖିବାକୁ ପଡ଼ିବ। ଗଛରୁ ପତ୍ର କିମ୍ବା ଚେର ଆଣିବା ପୂର୍ବରୁ ପ୍ରଥମେ ଗଛକୁ ପ୍ରଣାମ କରି, ଗଛକୁ ଭଗବାନ ସଦୃଶ ମନେ କରି, ତାଙ୍କୁ ପୂଜା ଆରାଧନା କରି, ନିଜର ଦୁଃଖ କହି ତାପରେ ଗଛରୁ ପତ୍ର ହେଉ କିମ୍ବା ଚେର ହେଉ ଗ୍ରହଣ କରିବେ। ବିନା ଅନୁମତିରେ କୌଣସି ଗଛର ପତ୍ର କି ଚେର ମଧ୍ୟ ଅଣାଯାଇପାରିବ ନାହିଁ, ଆଣିଲେ ମଧ୍ୟ କୌଣସି କାମ କରିବ ନାହିଁ। ସାଙ୍ଗମାନେ, ମୁଁ ମୋ ମନରୁ କହୁନାହିଁ, ଯାହା ଶାସ୍ତ୍ରରେ ଲେଖା ହୋଇଛି ତାହା ମୁଁ ଏଇ ଭିଡ଼ିଓରେ ଉପସ୍ଥାପନ କରିଛି। ଆଉ ସେଇ ଶାସ୍ତ୍ରରେ ମଧ୍ୟ ଫଟୋ ଉଠାଇ ମୋ ଭିଡ଼ିଓର ସ୍କ୍ରିନ୍ରେ ମଧ୍ୟ ଫଟୋଟି ଛାଡ଼ିଛି, ଆପଣମାନେ ପଢ଼ି ମଧ୍ୟ ଜାଣିପାରିବେ। ମୁଁ ମଧ୍ୟ ଆପଣଙ୍କ ପାଖରେ ପଢ଼ି ଦେଉଛି। ଶନିବାର ଦିନ ପ୍ରଭାତ କାଳରେ ବାହାଡ଼ା ଗଛର ଚେରକୁ ଆଣି ଭୂତ, ପ୍ରେତ, ପିଶାଚ, ଡାକିନୀ, ଚିରୁଗୁଣୀ, ପିଶାଚୁଣୀ ପ୍ରଭୃତି ଦୁଷ୍ଟଗଣ ଲାଗିଥିବା ବ୍ୟକ୍ତି ଦେହରେ ଧାରଣ କରାଇଲେ ସେମାନେ ସେହି ବ୍ୟକ୍ତି ଦେହରୁ ଶୀଘ୍ର ଦୂର ହୁଏ। ଏହା ବହୁବାର ବହୁତ ଲୋକ ମଧ୍ୟକୁ ମୁଁ କହିଛି ଆଉ ମୁଁ ମଧ୍ୟ ନିଜେ ବ୍ୟବହାର କରିଛି। ବହୁତ ଲୋକ ମଧ୍ୟ ଏହା ବ୍ୟବହାର କରିକରି ସେମାନଙ୍କର ସୁଫଳ ଲାଭ କରିଥିବା କଥା ମଧ୍ୟ ମୋତେ କହିଛନ୍ତି। ତେଣୁ ଆପଣମାନେ ମଧ୍ୟ ଆଣି ଯଦି ଏହିପରି ସମସ୍ୟା ହୁଏ, ତାହେଲେ ଆପଣମାନେ ଆଣି ବ୍ୟବହାର କରନ୍ତୁ ଆଉ କମେଣ୍ଟରେ ମଧ୍ୟ ମୋତେ ଜଣାଇବେ। ଆଉ ଗୋଟେ ହେଲା, ପୁଷ୍ପା ନକ୍ଷତ୍ର ଯୁକ୍ତ ଶନିବାର କିମ୍ବା ରବିବାର ଦିନ କରଞ୍ଜ ପତ୍ରକୁ ଘିଅ ସାଙ୍ଗରେ ଭାଜି ଯେଉଁ ଲୋକ ଭକ୍ଷଣ କରନ୍ତି, ଶତ୍ରୁମାନେ କୁଯନ୍ତ୍ର ଦ୍ୱାରା ତାହାର କିଛି ମାତ୍ର ଅନିଷ୍ଟ କରିପାରନ୍ତି ନାହିଁ। ଏହାର ଅର୍ଥ ହେଉଛି, ଆପଣ କରଞ୍ଜ ପତ୍ରକୁ ଯେଉଁ ଆଣିକିରି ଘିଅରେ ଭାଜିବେ, ସେଇଟା ହିଁ କେବଳ 2 ଦିନରେ ହୋଇପାରେ। ପୁଷ୍ୟା ନକ୍ଷତ୍ର ଯୁକ୍ତ ଶନିବାର ପଡ଼ିଥିବ, ନଚେତ ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର ପଡ଼ିଥିବ, ଏଇ 2 ଦିନରେ ହିଁ କେବଳ ଆପଣ ଆଣିକିରି ପତ୍ରକୁ ନିମନ୍ତ୍ରଣ କରି ପତ୍ରକୁ ଆଣିକିରି ଗୁଆ ଘିଅରେ ଭାଜିକିରି ହିଁ ଭକ୍ଷଣ କରିବେ। ଯାହାଦ୍ୱାରା କି କ'ଣ ହେବ ନା, ଶତ୍ରୁ ଯେତେ ସେ କୁଯନ୍ତ୍ରଣା ତୁମ ବିଷୟରେ ନେଇ କରୁ ବା ଷଡ଼ଯନ୍ତ୍ର କରୁ, ତାହେଲେ ତୁମର ସେ କୌଣସି ପ୍ରକାର ଅନିଷ୍ଟ କରିପାରିବ ନାହିଁ। କିନ୍ତୁ ଆପଣ ଅନ୍ୟ ଦିନରେ ଯଦି ଆଣିକିରି କାମ କରିବେ, ତାହେଲେ କ'ଣ କାମ ହେବ ନାହିଁ ବୋଲି ଶାସ୍ତ୍ରରେ ଲେଖା ହୋଇଛି। ତେଣୁ ଆପଣ ଆଣନ୍ତୁ, ବ୍ୟବହାର କରନ୍ତୁ। ଆପଣଙ୍କ କିପରି ଲାଗିଲା, ଆପଣ କେତେ ଦୂର ସଫଳ ହେଲେ, ତାହା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋର ଚ୍ୟାନେଲକୁ ଆପଣ ସାଙ୍ଗସାଥିମାନଙ୍କୁ ମଧ୍ୟ ମୋର ଭିଡ଼ିଓଟି ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।